कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ओम नमः शिवाय। शिव पुराण आज आमे शुणिबा आदि शक्ति दर्शने शिवंकर तांडव रहित। चैनल जदि नुआ अछंती चैनल को सब्सक्राइब करी बेल आइकन को निश्चय दबाई देबे। प्रतिदिन सकाळ 7टारू 8टा पर्यंत शिव पुराण गोटे अध्याय हेउ पछे निश्चय शुणिबे। ताहले आसंतो आरंभ करिबा शिव पुराण। एहा परे जा घटिला सुण ऋषि श्रेणी, तांडव नृत्य शिव की थरिला धरणी। रुधिर एव सुमति करिला बमन, अति विकल रे सेहि करिला क्रंदन। विष्णु को पाद पद्म रे लगाइला ध्यान, प्रवेशिले वसुमती पासे नारायण। न कर भावना मने माग वसुमती, आद्या शक्ति कुसुमर तुम भेटी संप्रति। काहार सकति नाही बिनेता हांकर, बंद करिब नृत्य जे सदा शिवंकर। जगतर माता सेहि भवानी अटंती, आद्या सनातनी जोग रूपा से प्रकृति। ताहांक चरण तले तुम्भे दिय मन, से आसिले सदा शिव होइबे मौन। शुणिब सुमति हेले आनंदित मन, वचन कहिले विष्णु पायरे नमीण। तुम्भ आज्ञा रे शिर रे मेदिनी धरिछि, 14 ब्रह्मांड तब आज्ञा रे रहिछि। जणाउछि तेणु तब चरण तଳରେ, आद्य शक्ति को अणाए एबे स्थान रे। प्रभु जगत जीवन हेउ बोली कही, डाकिले मातांकु तही जोड़ हस्त होई। नमस्ते दुर्गति तारिणी मा महामाई, शंकर घरणी पड़ी तो तारिणी तुही। विनाशनु हो गो मात महाप्रलय रे, चतुर्दिग पुर जात अंगरुत हर। सकल जीवंकु जेणु देउअछ जन्म, त्रिजगत धात्री मात तेणु तुम्भ नाम। काली भी कराली तुही महिष मर्दिनी, रक्त बीर्ज चंड मुंड प्राण विनाशिनी। सुखी निश्चय सुर जेते कदयित, समस्तंको हित कल तुम्भे आदि मात।
ପୃଥିବୀର ଭାର ତୁମ୍ଭେ ନିବାରଣ କଲ, ତେଣୁ କରି ଉଗ୍ରତାରା ନାମ ଯେ ପାଇଲ। ଧାତା ହୋଇଲେ ଆଦେଶ ମାନିଣ ତୁମ୍ଭର, ତାହାଙ୍କୁ ଦେଇଛ ମାତ ସର୍ଜନାର ଭାର। ସକଳ ଦୈବତ ତୁମ୍ଭ ଆଜ୍ଞା ଘେନି ଶିରେ, ପାଳୁଅଛୁ ଜଗତକୁ ମାତ ତୋ ଆଜ୍ଞାରେ। ତୁମ୍ଭରି ସଂସାର ଏବେ ବିନାଶ ହୁଅଇ, ପାର ଯେବେ ରକ୍ଷା କର ଆଦି ମହାମାଇ। ସଦାଶିବ ବିନାଶିଣ ତ୍ରିପୁର ଅସୁର, ତାଣ୍ଡବ ନୃତ୍ୟ କରନ୍ତି ସବ ପରେ ତାର। ତାଣ୍ଡବ କରନ୍ତି ବଢ଼ି ଗଲା କେତେ କାଳ, ନାଚୁଛନ୍ତି ସଦାଶିବ ହୋଇ କୋପଭୋର। ତୁମ୍ଭେ ଯେବେ ତାର ଆସି ତାଙ୍କୁ ଶାନ୍ତି କର, ପ୍ରଣାମ କରୁଛି ମାତ ଚରଣେ ତୁମ୍ଭର। ରୁଦ୍ର କୋପାନଳ ଏବେ ଦହଇ ସଂସାର, ନ ଆସିଲେ ପୃଥ୍ୱୀ ଡୁବି ଜୀବର ସାତଳ। ପ୍ରିୟ ବାକ୍ୟ କହି ଶାନ୍ତି କର ମହାମାଇ, ତାଙ୍କ ପାଦ ଭରା ପୃଥ୍ୱୀ ସହି ନ ପାରଇ। ବ୍ରହ୍ମାସୁତ ବକ୍ତା ଶ୍ରୋତା ସର୍ବତପି ଗଣ, ଏସନ ସ୍ତୁତି କରିଲେ ଦେବନାରାୟଣ। ସ୍ତୁତି ବଚନ ଶୁଣିଣ ଜଗତର ମାତ, ଆକାଶ ମାର୍ଗରେ ଆସି ହେଲେ ପ୍ରକଟିତ। ସିଦ୍ଧେଶ୍ୱରୀ ମାତ ସେହି ଜଗତ ଈଶ୍ୱରୀ, ଶୂନ୍ୟ ରହିଲେ ମାତ ସ୍ୱରୂପକୁ ସେ ଧରି। ଆକାଶେ ବିଜୁଳି ଗଣ କିବା ଏକଠାରେ, ରସାଶିଲା ହାଟ କୋଠଳ ସେ ସ୍ଥଳରେ। ଶରଦ ଚନ୍ଦ୍ରମା ବଳି ବଦନ ଦିଶଇ, ତିଳକ ବିନ୍ଦୁ କପୋଳେ ଝଟକି ଦିଶଇ। ଶରୀରେ ରତ୍ନ ମୁକୁଟ ଦିଶଇ ସୁନ୍ଦର, କି ବର୍ଣ୍ଣି ବିରୂପ ରାଶି ମୁହିମା ତାଙ୍କର। ମଲ୍ଲି ଫୁଲ କଢ଼ି କର୍ଣ୍ଣେ ଦିଶଇ ସୁରମ୍ୟ, ଝରା ବେନି କର୍ଣ୍ଣେ ତାଙ୍କ ଦିଶେ ମନୋରମ। ନାସାରେ ବସଣି ଶୋଭା ନୁହଁଇ ବର୍ଣ୍ଣନ, ପଦରେ ନୂପୁର ନାସାରେ ମୋହ ବସଣି। ଘନ ଘନ ବାଜୁଅଛି ନୂପୁର ବାଜେଣି, ଦାଢ଼ଗୁଡ଼ି ରବିଙ୍କର ପ୍ରଭୁ ନିନ୍ଦା କରେ। ମେଖଳା ଶୋଭଇ ମାତାଙ୍କ କୋଟି ଦେଶରେ, ରତ୍ନ ମୁଦିରେ ଅଙ୍ଗୁଳି ସୁନ୍ଦର ଦିଶଇ। ଅନ୍ୟ ଆଭରଣ କଥା କି ଲେଖିବି ମୁହିଁ, ସୁରଙ୍ଗିଣୀ ପାଟ ମାତ ପିନ୍ଧିଣ ଅଛନ୍ତି। ଅମଳାନ ବାସ ଉପରାଣ ଦେଇଛନ୍ତି। ବିମ୍ବଧର ଫଳକୁ
ଦିଶିଣ ସୁନ୍ଦର ସନ୍ତୋଷ ହୋଇଲେ ତାଙ୍କୁ ଦେଖି ଦିଗମ୍ବର। ଚଉକତି ପଡ଼ୁଅଛି ଆଲୋଟ ଚାମର, ହୁଳହୁଳି ଦେଉଥାନ୍ତି ଶ୍ରୀମନ୍ତିନୀ ଦଳ। ପୁଷ୍ପବୃଷ୍ଟି ଏହି କାଳେ ଗଗନ ହୋଇ, ଶଙ୍ଖ ଧ୍ୱନି କରୁଛନ୍ତି କିଛି ନାରୀ ତହିଁ। ବାଜୁଅଛି ପୂଜା ତହିଁ ଖେମଟ ତାଳରେ, ଭୋଗୀ ତୁରୀ ମୃଦଙ୍ଗ ଯେ ବାଦଇ ସୁଷରେ। କେତେକ ନଗରୀ ଜୟ ଧ୍ୱନି କରୁଛନ୍ତି, ପ୍ରଭୁ ତ୍ରିପୁରାରୀ ଆନନ୍ଦିତ ଯେ ଅତି। ଆନନ୍ଦ ହୋଇଲେ ଦେଖି ଇନ୍ଦ୍ରାଦି ସକଳ, ଆଦିମାତ ବିଜେ ଶୂନ୍ୟେ ଦେଖନ୍ତି ଅମର। ରତି କୋଟି ନୁହନ୍ତି ତାଙ୍କ ସଙ୍ଗେ ସମ, ବ୍ରହ୍ମା ବିଷ୍ଣୁ ଗଲେ ତାଙ୍କ ପଦରେ ଶରଣ। ଜଗତ ମାତାଙ୍କର ଯେ ରୂପ ଦେଖି କରି, ଉପେକ୍ଷିଲେ ନୃତ୍ୟ ଶିବ ଉଭା ସ୍ଥାଣୁ ପରି। ସ୍ଥାଣୁ ସମ ଉଭା ହେଲେ ଅସୁର ଶରୀରେ, ଋଷିଙ୍କୁ ବଚନ ରୁଦ୍ର ଭାସନ୍ତି ଗମ୍ଭୀରେ। ବ୍ରହ୍ମାଦି ଦେବଙ୍କୁ ପୁଣି କହନ୍ତି ବଚନ, ତ୍ରୈଲୋକ୍ୟ ଈଶ୍ୱର ମୋର ନାମ ପଞ୍ଚାନନ। ଆଦି ଶକ୍ତି ଏ ଅଟନ୍ତି ମାତ ଜଗତରେ, ମୋହନି ମନ୍ତେ ବିଜୟ କଲେ ସ୍ଥାନରେ। କ୍ରୋଧ ହେବା କାଳେ ମୋତେ ସାନ୍ତ୍ୱନା ଦିଅନ୍ତି, ତରକ ମଣ୍ଡନେ ଶ୍ଵେତ ବିଜେ ହୋଇଛନ୍ତି। ସକଳ ଜାଣିଛି ମୁହିଁ ନିର୍ଗୁଣ ଅଟଇ, ନିର୍ଗୁଣ ବୋଲିଣ ସର୍ବେ ତାଙ୍କୁ ସିନା କହି। ଦୀପ ପରମ ଯେପରି ନାହିଁ ଭିନ୍ନା ଭିନ୍ନ, ତାଙ୍କ ସଙ୍ଗତରେ ମୋର ଅଟଇ ଅଭିନ୍ନ। ତୁମ୍ଭ କାର୍ଯ୍ୟ କରି ଯେଣୁ ଅଶାନ୍ତ ଯେ ମୁହିଁ, ଶାନ୍ତ କରିବାକୁ ମୋତେ ବିଜେ ମହାମାଇ। ନିର୍ଗୁଣ ହେଇ ପାଶେ ଯେ ଅଇଲେ ମୋହର, ସଗୁଣ ହୋଇଲେ ମାତ ଅତି ନିକଟର। ବ୍ରହ୍ମାଦି ଦେବଙ୍କୁ ସର୍ବ ଜଣାଇଣ ଦେଲେ, ଗଗନ ମଣ୍ଡଳେ ଯାଇ ପରବେଶ ହେଲେ। ଦେବୀଙ୍କ ନିକଟେ ଯାଇ ପରବେଶ ହେଲେ, କୋଳେ ଧରିବା ପାଇଁ କି ପ୍ରୟାସ କରିଲେ। ଧରୁ ଧରୁ ମାତ ଅନ୍ତର୍ଧ୍ୟାନ ହୋଇଗଲେ, ମହାଦେବ ଚାହିଁଛନ୍ତି ରହିଣ ଶୂନ୍ୟରେ। ମହାମାୟା ପୁଣି ତାଙ୍କୁ ବଚନ କହିଲେ, ଧୀର କଣ୍ଠେ ମାଏ ତାଙ୍କୁ ଉପଦେଶ ଦେଲେ। ତ୍ରିଭୁବନ ପତି ଦେବ ଭୋଳା ମହେଶ୍ୱର, ବିଶ୍ୱର କ୍ଷଣେ ତୁମ୍ଭର ମର୍ତ୍ତେ ଅବତାର। ତୁମ୍ଭ ପାଦ ପଦ୍ମ କରିବାକୁ ଦର୍ଶନ,
ଆସିଅଛି ଏ ସ୍ଥାନକୁ ଆନନ୍ଦ ହୋଇଣ। ଶରଣ ପଶୁଛି ତବ ଚରଣ ତଳରେ, ଅନୁରୋଧ ଏକ ରକ୍ଷା କର ମୋର ବାରେ। ତିନି ଦିନେ ଅନ୍ୟ ଗତି ନାହିଁ ତଳେ କାହିଁ, ଗୁହାରି ଏତିକି ମାତ୍ର ଚରଣେ କରଇ। ମର୍ତ୍ତ୍ୟପୁରେ ଦକ୍ଷ ଘରେ ଜନମ ହୋଇବି, ତୁମ୍ଭଙ୍କୁ ଜାଣିବେ ସେହି ବିବାହ ହୋଇବି। ବର୍ତ୍ତମାନ ଛୁଅଁ ନାହିଁ ଅଙ୍ଗକୁ ମୋହର, ଅରଜୀବ ପଜସ ଭୋଳା ମହେଶ୍ୱର। ତୁମ୍ଭରି ସଙ୍ଗରେ ମୋର ପ୍ରଣୟ ହୋଇବ, ଏ ଜଗତ ପୁଣି ଧନ୍ୟ ଧନ୍ୟ ଯେ କହିବ। ମହାମାଇ ଶିବେ କହି ହେଲେ ଅନ୍ତର୍ଧ୍ୟାନ, ଲେଖିଲେ ମାତଙ୍କୁ ସ୍ମରି ବୁଦ୍ଧିମନ୍ତ ଦୀନ। ଶ୍ରୀ ଶ୍ରୀ ଶିବଙ୍କର ପ୍ରିୟ ପୁଷ୍ପର ନାମ। ତ୍ରିପୁରାସୁର ବଦ୍ଧ ଋଷିଏ ଶୁଣିଲେ, ଆପଣା ମନ ମଧ୍ୟରେ ଆନନ୍ଦ ହୋଇଲେ। ସନତ କୁମାରଙ୍କର ମୁଖରୁ ପୁରାଣ, ଶୁଣି କହନ୍ତି ଋଷିଏ ନିସ୍ତରିଲୁ ପୁଣ। ଯେଉଁ କଥା ମାନ ତୁମ୍ଭେ କହିଲ ହେ ମୁନି, ଶ୍ରବଣେ ତରିବୁ ଆମ୍ଭେ ଭବ ତରଙ୍ଗିଣୀ। ପୁନରପି କଥା ଏକ କୁହନ୍ତୁ ବୁଝାଇ, ଶିବଙ୍କର ପ୍ରିୟ ପୁଷ୍ପ କି ପୁଷ୍ପଟଇ। ଭକତେ କେଉଁ ପୁଷ୍ପରେ କରନ୍ତି ପୂଜନ, ବଡ଼ ସ୍ନେହ ପାଆନ୍ତି ପ୍ରଭୁ ସଂକର୍ଷଣ। ମୁନିମାନଙ୍କ ବଚନେ ସନତ କୁମାର, କହନ୍ତି ଯା ପୁଚ୍ଛା କଲ ଅବଧାନ କର। সোনার মণ্ডণী দুগ্ধ বতী ধেনু কর, শিবঙ্কু শ্রুদর শ্বেত কনিয়র ফুল, গোবৎসাদানর ফল তাহা কোটি মিলে, পূজই নৈণ ফুল রক্ত করিবার, দুই গুণ পুণ্য মিলে ଶୁଣ ମୁନିବର। ସେଫାଳି ଫୁଲ ଯେ ସଦା ଶିବଙ୍କୁ ପୂଜଇ, ରଜତ ଦାନର ଫଳ ସେ ଜନ ଲଭଇ। କନ୍ଦ ପୁଷ୍ପେ ପୂଜିବ ଯେ ଦେବ ପଞ୍ଚାନନ, ଶତଗୁଣ ଫଳ କୁନ୍ଦ ପୁଷ୍ପ ଫଳୁ ଯାର। ମର୍କତ ଶିଳାରେ ଶିବ ଲିଙ୍ଗ ଗଦାଇବ, ମଣି ମୁକ୍ତ ଦେବା କରି ତାହାଙ୍କୁ ପୂଜିବ। ତହିଁରେ ଯେତେକ ଫଳ ପୂଜିବ ଲଭଇ, ଦ୍ରୋଣ ପୁଷ୍ପେ ତାହାଠାରୁ ଅଧିକ ଫଳ ପାଇ। ମହାଲିଙ୍ଗ ଶକ୍ତି ସୁବର୍ଣ୍ଣରେ ନିର୍ମାଣିବ, ସୁନା ଫୁଲରେ ଯଦପି ତାହାଙ୍କୁ ପୂଜିବ। ସଦାଶିବଙ୍କୁ ଆଲଟ ଚାମର ଧରିଣ, ଗ୍ରୀଷ୍ମ କାଳେ କରେ ଯେହୁ ଚାମରେ ବ୍ୟଜନ। ତହିଁରେ ପୁଣ୍ୟ ଫଳ ଭକତ ଲଭଇ, ଶିରୀଷ ପୁଷ୍ପେ ଲଭିଲେ ସେ ଫଳ ମିଳଇ।
କୋଟି ଗଙ୍ଗା ସ୍ନାନ ମେଧ ଫଳ ଯାହା ଯେଉଁ ଫଳ ଲଭେ ଯତ୍ନ କରି ନର ତାହା ନାଗେଶ୍ୱର ଫୁଲେ କଲେ ଶିବଙ୍କୁ ପୂଜନ ପାଏ ଭକତ ସେ ଫଳ ଶୁଣ ମୁନିଗଣ ଚନ୍ଦ୍ରାୟଣ ବ୍ରତ କଲେ ଯେ ଫଳ ମିଳଇ ଟଗର ପୁଷ୍ପରେ ସେହି ଫଳ ମିଳିଥାଇ ପିଣ୍ଡ ଦେଲେ ଗୟା ଠାରେ ମିଳିବ ଯେ ଫଳ କୁନ୍ଦ ପୁଷ୍ପେ ପୂଜା କଲେ ମିଳଇ ତତ୍କାଳ ଅଧିକ ପୁଣ୍ୟଭନ୍ତର ହୁଏ ଅରଜନ ଅନ୍ୟଥା ନୁହଁ କଥା ଆହେ ମୁନିଗଣ ତୁଳସୀ ଜଟାରେ ସତ ଗୁଣ ମିଳେ ଫଳ ଶିବରାତ୍ରି ଚଢ଼ାଏ ଯେ କେତକୀର ଫୁଲ ମୁଖରେ ସେ ଫଳ କଥା ନ ପାରଇ କହି ସେ ଫଳର ପୁଣ୍ୟ କଥା ବନି ନ ପାରଇ ଏକାଦଶୀ ବ୍ରତ ଫଳ ଧତୁରା ଫୁଲରେ କେତକୀ ଫୁଲ ଚଢ଼ାଏ ଯେ ଶିବରାତ୍ରରେ କେତକୀ ଫୁଲେ ପାତକୀ ନିସ୍ତାର ହୁଅଇ ଆବର ଯେତେକ ପୁଷ୍ପ ଶୁଣ ମନ ଦେଇ ଶ୍ଵେତଗ୍ନି ବା ରକ୍ତ ପଦ୍ମେ ଶିବଙ୍କୁ ପୂଜଇ ଆଶୁବର ପାଏ ଏହା ସନ୍ଦେହଟି ନାହିଁ ପଦ୍ମ ପୁଷ୍ପରେ ସନ୍ତୁଷ୍ଟ ହୁଅନ୍ତି ଯେ ହର ପଦ୍ମ ପୁଷ୍ପେ ପୂଜେ ସଦା ତାଙ୍କରି ପୟର ସକଳ ପାତକ ତବ ହୋଇବ ଖଣ୍ଡନ ଅନ୍ତେ ବୈକୁଣ୍ଠପୁରେ କରିବ ଗମନ ଏଗୁଡ଼ିକ ପ୍ରିୟ ପୁଷ୍ପ ତାଙ୍କର ଅଟଇ ସର୍ବଦା ପୂଜ୍ୟରୁ ସିଏ ପୁଷ୍ପମାନ ନେଇ ମୌନ ହୋଇ କହି ଧାତାଙ୍କ ନନ୍ଦନ ଗୀତ ଛନ୍ଦେ ବିରଚିଲେ ବୁଦ୍ଧିମନ୍ତ ଦୀନ। ଭୁଜ ବଳ ଚୌରର ବିବରଣୀ। ସନତ କୁମାରଙ୍କୁ ଯେ ବେଢ଼ି ଋଷିଗଣ ପୁଛନ୍ତି କଥା ଏକ ଯେ କୁହ ବୁଝାଇଣ ବିଲ ଜଳ ଶିବଙ୍କର ଅତି ପ୍ରିୟ ହୋଇ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରିୟ ତାଠୁ ବଳି ନାହିଁ ଯେଉଁ ଜନ ବିଲ ଜଳେ କରିଣ ପୂଜନ କେଉଁ ଫଳ ପାଇଅଛି କୁହନ୍ତୁ ଫେଡ଼ିଣ ବୁଝାଇଣ ଏହି କଥା କୁହ ଧାତା ସୁତ ଶୁଣିବା ପାଇଁ କି ମନ ବଳିଛି ବହୁତ ଧାତା ସୁତ ଋଷିଙ୍କର ବଚନ ଶୁଣିଣ କହନ୍ତି ଯା ପୁଚ୍ଛା କଲ କହେ ବୁଝାଇଣ ମନ ଦେଇ ଶୁଣ ଆମ୍ଭ ଏ ଜମ୍ବଦୀପର ବାସ କରିଥିଲା ଭୁଜ ବଳ ନାମେ ଚୋର ତାହାର ଚରିତ ଏବେ ମନ ଦେଇ ଶୁଣ ଶୁଣିଲେ ପାତକ ଜୀବ ଅଙ୍ଗରେ ଘଟିଣ ଚୌର୍ଯ୍ୟ ବିଦ୍ୟାରେ ଅଟଇ ବଡ଼ ଧୁରନ୍ଧର ଚାହୁଁ ଚାହୁଁ ହରି ନିଏ
ସମ୍ପଦ ପରର ଘୋରି ପଥରେ ଠେଙ୍ଗା ଧରି ଲୁଚି ଯେ ଥାଇ, ପଥିକ ଦେଖିଲେ ତାକୁ ପ୍ରାଣରେ ମାରଇ, ଏକା ପ୍ରହାରକେ ତାକୁ ସଂହାର କରଇ, ଧନ ସମ୍ପଦ ତାହାର ଲୁଟିଣ ନିଅଇ। ପ୍ରତ୍ୟେକ ଦିନ ଏପରି କୁକର୍ମ କରେ, ଲୋକେ ନ ଯାଆନ୍ତି କେହି ତାହାରି ଭୟରେ। ବାଟେଇ ମାନେ ସେ ପଥେ ନଗଲେ ଟିକେହି, ବାଟ ପଡ଼ିଗଲା ନ ପାରିଲେ କେହି ଯାଇ। ଭୋଜ ଭବଳ ଜାଣି ଶୁଣି ଗ୍ରାମରେ ପଶଇ, ଯାହା ଧନ ଦ୍ରବ୍ୟ ପାଏ ଚୋରାଇ ନିଅଇ, ବହୁତ ଧନ ସମ୍ପଦ ନେବାରୁ ଚୋରାଇ। ଗ୍ରାମବାସୀ ମନେ ଗଲେ ଦରିଦ୍ର ଯେ ହୋଇ, ଭୟରେ ସକଳ ଜନ ହୋଇଲେ ଯେ କାରେ, ବନ୍ଦ କଲେ କବାଟ ଯେ ଥାଉଁ ଥାଉଁ ବେଳ। ଚୋର ଚୋର ଡାକ ପୁଣି ଦାଣ୍ଡରେ ଶୋଭଇ, ବାଟ ଘାଟ ପଡ଼ିଗଲା ନ ପାରନ୍ତି ଯାଇ। ମହା ଅଡ଼ୁଆରେ ପଡ଼ି ଗଲେ ସେହି ଜନ, କିପରି ଧରିବା ଚୋର ଚିନ୍ତିଲେ ବସିଣ। ସକଳ ବାଟରେ ଆଜି ଜଗିଥିବ ଚୋର, ଚୋର ଚୋର କହି ଧନ ହରିବ ତାଙ୍କର। କଥା ହେଲା ଆଜ ରାତ୍ରେ ଜଗିବା ସକଳ, ନିଜେ ଚୋର ହୋଇ କରି ବାନ୍ଧିବା ସେ ଚୋର। ଏପରି ମନରେ ସର୍ବେ ବିଚାର କରିଲେ, ଜାଗତିଆର ହୋଇଣ ସକଳ ରହିଲେ। ସର୍ବଦା ଚୋର ତ ଖସି ନ ପାରଇ ଯାଇ, ଦୈବ ଯୋଗେ ପଡ଼ିଗଲା ଧରା ଚୋର ତହିଁ। ମହାବଳିଷ୍ଠ ସେ ଭୁଜ ବଳଟି ଅଟଇ, ତଥାପି ବାନ୍ଧିଲେ ସର୍ବ ଜନ ଏକ ହୋଇ। ଧରା ପଡ଼ିବାରୁ ସର୍ବେ ଏକତ୍ର ହୋଇଲେ, ମନ ଇଚ୍ଛା ମାଡ଼ ମାନ ମାରି ମାରି ନେଲେ। ମନ ସୁଖେ ଦେଲେ ତାକୁ ବହୁମାନ ମାଡ଼, ନୃପତିଙ୍କ ପାଶେ ଦେଲେ ତାହାକୁ ନେଇଣ। ଭୋ ଧର୍ମ ଦେବତା ରାଜାଙ୍କୁ କହଇ ଚୋର, କାନ୍ଦିଲା ସେଠାରେ ଉଚ୍ଚେ ଚୋର ଭୁଜ ବଳ। କାନ୍ଦି ଜଣାଇଲା ପ୍ରଭୁ ସର୍ବେ ମେଳ ହେଲେ, ମୋ ଘରେ ପଶିଣ ମତେ ବାନ୍ଧିଲେ ରଜ୍ଜୁରେ। ବାନ୍ଧିଣ ରଜ୍ଜୁରେ ମାରି ଛନ୍ତି ମାଡ଼ ମାନ, ଚୋର କହି ଆଣିଛନ୍ତି ଛାମୁଙ୍କ ପାଶେଣ। ମୋ ପାଶରେ ନାହିଁ ଆଜ୍ଞା କିଛି ଚୋରି ଧନ, ମୋତେ ମାଡ଼ ମାରୁଛନ୍ତି ଧରି ଅକାରଣ। ମୋ ଠାରେ ଅହନ୍ତା କରି ଆଣିଛନ୍ତି ଧରି, ମୁଁ ନୁହଁ ଚୋର କିଛି କରି ନାହିଁ ଚୋରି।
ତୁମ୍ଭେ ମହାଭାଗ ସିନା ଧର୍ମ ଅବତାର, ନିର୍ଦ୍ଦୋଷକୁ ତଣ୍ଡୁଛନ୍ତି ଏ ସକଳ ନର। ରାଜନ କହିଲେ ଯେବେ ଚୋର ନୁହୁଁ ତୁହି, ଏହି କ୍ଷଣି ସାକ୍ଷୀ ଏକ ପାରିବୁ କି ଦେଇ। ମୁଁ ବଡ଼ ଦୁଃଖୀ ଏ ରାଜେ ଆହେ ନରବର, ଏମାନେ ତ ଏକ ସାକ୍ଷୀ ହେବେ ନାହିଁ ମୋର। ନରପତି ଏହା ଶୁଣି ଡାକିଲେ ଡଗର, ରାଜ୍ୟ ମଧ୍ୟରୁ ତାହାକୁ କରିଦେଲେ ଦୂର। ପୁତ୍ର ଭାରି ଜାଘେନିଣ ଭୁଜବଳ ଗଲା, କପାଳ ଆଦରି ଦେଶ ତ୍ୟାଗି ଚାଲିଗଲା। ପ୍ରବେଶ ହେଲା ଅନନ୍ତ ନଗରେ ଯାଇଣ, ସେଠାରେ ରହିଲେ ଗୃହ କରି ନିର୍ମାଣ। ଆପଣା ପ୍ରବ୍ଧ ସେ ତ ଯେ ଭୁଲି ନ ପାରିଲେ, ସେଠାରେ ବୁଲିଣ ପୁଣି ଚୋରି ସିଏ କଲେ। ଯେଉଁ ଧନ ଚୋରି କରି ରାତ୍ରରେ ଆଣଇ, ବିକି ଭାଙ୍ଗି କରି ଭୁଜ ବଳ ଚଳୁଥାଇ। ସେ ଦେଶର ରାଜାଙ୍କର ବିଚାର ମଧ୍ୟରେ, ସନ୍ଧ୍ୟାରେ ପଶିଲା ସେହି ଚୋରି ଉଦ୍ଦେଶ୍ୟରେ। ନ ପାଇଣ କିଛି ବେଲ ଗଛରେ ଚଢ଼ିଣ, ପୋକ ବେଲ ମାନ ସବୁ ନେଲା ସେ ତୋଳିଣ। ଚତୁର୍ଦ୍ଦଶୀ ଶିବଙ୍କର ବାସ ସୋମବାର, ଅତି ପ୍ରିୟ ତିଥି ସିନା ସଦାଶିବଙ୍କର। ବୃକ୍ଷରେ ଚଢ଼ିଣ ଭୁଜ ବଳ ତଳେ ବେଲ, ମେଘମାଳ ଘୋଟିଥିଲା ସେ ନଭମଣ୍ଡଳ। ହେଲା ଘଡ଼ଘଡ଼ି ସଙ୍ଗେ ପ୍ରଚଣ୍ଡ ପବନ, ଦଶ ଦିଗ ହେଲା ଅନ୍ଧକାରେ ପରିପୂର୍ଣ୍ଣ। ହାଉଲେ ହାଉଲେ ମେଘ ବାରି ବରଷଇ, ଶିବଲିଙ୍ଗ ସେ ବୃକ୍ଷ କୂଳରେ ଥିଲେ ରହି। ତୋଳୁଥିଲା ବିଲ୍ୱ ଫଳ ପଡ଼ିଣ ବୃକ୍ଷରେ, ଦଇବେ ପଡ଼ିଲା ଚାହାଣି ଶିବଙ୍କ ଉପରେ। ବର୍ଷା ପାଣି ମିଶି ଅଛି ପତ୍ର ସହିତରେ, ତୁଷ୍ଟ ହେଲେ ସଦାଶିବ ତାହାରି ସେବାରେ। ପକ୍ୱ ବିଲ୍ୱ ଫଳ ଘେନି କରି ଭୁଜ ବଳ, ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର। ସନ୍ନିପାତରେ ପଡ଼ିଲା ତହିଁ ଭୁଜ ବଳ, ସନ୍ନିପାତେ ପଡ଼ି ମୃତ୍ୟୁ ହୋଇଲା ତାହାର। ଚର୍ମପାଶ ଘେନି କରି ଯମଦୂତ ଗଣ, ଭୁଜବଳ ଚୌରପାଶେ ଗଲେ ସେ ମିଳିଣ। ଶିବରଣ ସେ ଆସି କରି ତହିଁ ପ୍ରବେଶିଲେ, ନେଇଯିବା ପାଇଁ ଭୁଜ ବଳକୁ ଧରିଲେ। ଯମଗଣ ବୋଲୁଛନ୍ତି ଶୁଣ ଶିବଗଣ, ଭୁଜ ବଳେ ଚୋର ନେବୁ ତେଜ ତୁମ୍ଭେ ସ୍ଥାନ। ମହାପାତ କି ଅଟଇ ଏହି ଭୁଜ ବଳ, ନାନା ଦଣ୍ଡ ଦେବୁ ଘେନି ଯାଇ ଯମପୁର।
ସଦାଶିବଙ୍କୁ ପାତଳି ଦିନେ ପୂଜି ନାହିଁ। ତୁମ୍ଭେ ଶିବ ଗଣ ଏଥେ ଆସିଛି କିମ୍ପାଇଁ? ଶିବଦୂତେ ଶୁଣି କରି ଏସନ ବଚନ ଯମଦୂତଙ୍କୁ ସବଳ ଗଲେ ଗୋଡ଼ାଇଣ। ଶିବଦୂତଙ୍କୁ ଡରିଣ ଯମଦୂତ ଗଣ ପଳାଇ ଯମରାଜାଙ୍କୁ କହନ୍ତି ବଚନ। ଦୂତଙ୍କ ମୁଖରୁ ଶୁଣି ଏସନ ବଚନ ଚିତ୍ରଗୁପ୍ତଙ୍କୁ ପୁଛିଲେ ତହିଁ ଜନ୍ତୁରାଣ। ଭୁଜବଳ କଥା କହ କହିଛି କି ପୁଣ୍ୟ? ମୋ ଗଣଙ୍କୁ କୋପୁଛନ୍ତି କିମ୍ପା ଶିବ ଗଣ? ଚିତ୍ରଗୁପ୍ତ କହି ପୁଛା କଲ ଯାହା କହୁଅଛି ମନ ଦେଇ ଶୁଣ ଏବେ ତାହା। ମହାପାପୀ ଭୁଜବଳ ଚତୁର୍ଦ୍ଦଶୀ ଦିନ ବୋଲ ଚୋରି କରୁଥିଲା ବୃକ୍ଷର ଚଢ଼ିଣ। ବର୍ଷା ଜଳ ଲାଗି ବିଲ ପରେ ଯେ ପଡ଼ିଲା ସଦାଶିବଙ୍କ ରାଶିରେ ପଡ଼ିଣ ରହିଲା। ଶିବଙ୍କ ଭକତେ ତେଣୁ ହୋଇଲା ପଣନ ସକଳ ପାତକୁ ସେ ତ ଗଲା ନିସ୍ତାରିଣ। ସଦାଶିବଙ୍କ ଦୟାରୁ ଶିବପୁରେ ଜୀବ ତୁମ୍ଭ ଅଧିକାର ନାହିଁ ତା ଉପରେ ଧ୍ରୁବ। ସଦାଶିବ କ୍ରୋଧ ହେବ ତୁମ୍ଭରି ଉପରେ। ଶିବ କଥା ଶୁଣି ଯମ ରାଜ ଭୟ କଲେ ଦୂତଙ୍କୁ ଆଦେଶ ଦେଲେ ସେ ଯମରାଜନ। କୈଳାସ ପର୍ବତେ ୟାକୁ ଆସଜା ଛାଡ଼ିଣ। ଆଜ୍ଞା ପାଇ ଶିବ ଗଣ ତାହାକୁ ଘେନିଣ। କୈଳାସ ପର୍ବତେ ଯାଇ ଆସିଲେ ଛାଡ଼ିଣ। ଶିବଗଣ ହୋଇ କରି ରହିଲ ସେ ଚର। ମହାତ୍ମ୍ୟ ଏପରି ଦେଖ ବିଲପତରର। ବ୍ୟାସଦେବ କହିଛନ୍ତି ପୁରାଣେ ଲେଖନ। ଶଙ୍କରଙ୍କୁ ବିଲପତ୍ରେ କରିବ ପୂଜନ। ସଦାଶିବଙ୍କ ପୁରାଣ ପଢ଼େ ପ୍ରତିଦିନ। ଦୀନ ବୁଦ୍ଧିମନ୍ତ ରଚେ ଏ ଶିବ ପୁରାଣ। ବିଲ୍ୱ ବୃକ୍ଷର ଜନ୍ମ କଥା ବର୍ଣ୍ଣନ। ସନତ କୁମାରଙ୍କୁ ସରବ ଋଷିଗଣ କଥାଏ ପଡ଼ିଲା ମନେ କୁହ ବୁଝାଇଣ। ବିଲ୍ୱଦଳ ଅତି ପ୍ରିୟ ସଦା ଶିବଙ୍କର। ସର୍ବପୃଷ୍ଠରୁ ଅଟଇ ତାହା ଗୁରୁବାର। କୋଉଠୁ ସେ ବୃକ୍ଷ ଗୋଟି ହୋଇଛି ଉତ୍ପନ୍ନ। ଉତ୍ପତ୍ତି କାହିଁକି ହେଲା କୁହ ସେ କାରଣ। କହନ୍ତି ବଚନ ଶୁଣି ସନତ କୁମାର। ଲକ୍ଷ୍ମୀ ନାରାୟଣ ଥିଲେ ବୈକୁଣ୍ଠପୁର। ପ୍ରଭୁଙ୍କ କୋଳରେ ମହାଲକ୍ଷ୍ମୀ ବସିଥିଲେ ମହାଲକ୍ଷ୍ମୀ ଅତି ଆନନ୍ଦରେ। ମହାମାୟୀ କହୁଛନ୍ତି ସ୍ୱାମୀଙ୍କୁ ଅନାଇ କଥାଏ କୁହନ୍ତୁ ସ୍ୱାମୀ ମୋତେ ଦୟା ବହି
ନକରି କପଟ ସତ୍ୟ କହିବି ବଚନ। ଶୁଣି ହସି କହୁଛନ୍ତି ଜଗତ ଜୀବନ। ମୋର ଅର୍ଦ୍ଧାଙ୍ଗିନୀ ତୁହି ଅଟୁ ପ୍ରିୟ ସହି। କପଟ କରିବି କିମ୍ପା ତୋହଠାରେ ମୁହିଁ। ଯାହା ପୁଛିବ କହିବି ତୁମ୍ଭଙ୍କୁ ବୁଝାଇ। ନିଷ୍କପଟେ କହିବି ମୁଁ ଛନ୍ଦ ଛାଡ଼ି ଦେଇ। ବୋଲୁଛନ୍ତି ବେନି କର ଯୋଡ଼ି ମହାଲକ୍ଷ୍ମୀ। ମୋହଠାରୁ ଅତି ପ୍ରିୟ ତୁମ୍ଭର କେ ହୋଇ। ଶୁଣି କରି ନାରାୟଣ କହନ୍ତି ବଚନ। ମୋର ଅତି ପ୍ରିୟ ସିନା ମୋର ଭକ୍ତଗଣ। ନିଜ ପ୍ରାଣ ଦେଇପାରେ ତାଙ୍କ ଯୋଗୁ ମୁହିଁ। ମହାଯୋଗୀ ମହେଶ୍ୱମ ଭକ୍ତି ଯେ ଅଟଇ। ତାଙ୍କଠାରୁ ଶ୍ରେଷ୍ଠ ଭକ୍ତ କେହି ନାହିଁ ମୋର। ଭକତିରେ ପୂଜେ ଯେହୁ ତାଙ୍କରି ପାୟର। ଅତି ପ୍ରିୟ ଅଟଇଟି ମୋର ସେହି ଜନ। ଶୁଣି ଶୁଣି ପ୍ରିୟା ମୋର ଯଥାର୍ଥ ବଚନ। ନ ପୂଜି ଶିବଙ୍କୁ ଯେହୁ ଭୋଜନ କରଇ। ମୋହର ଅଟଇ ଦ୍ରୋହୀ ମନେ ରଖ ସହି। ଯେ କରଇ ଶିବ ପୂଜା ଦିନେ ତପ ହୋମ। ତାହାର ବି ଅର୍ଥ ହୁଏ ସକଳ କରମ। ସଦା ଶିବଙ୍କୁ ଭକ୍ତିରେ ଯେ ଜନ ପୂଜଇ। ପୁଣ୍ୟବନ୍ତ ଜନ ବୋଲି ତାହା କୋଟି କହି। ଇହଲୋକେ ଭାଗ୍ୟବାନ ସେ ଜନ ଅଟଇ। ଅନ୍ତେ ବୈକୁଣ୍ଠପୁରକୁ ଗମନ କରଇ। ମହାଲକ୍ଷ୍ମୀ ଶୁଣି କରି କହନ୍ତି ବଚନ। ଜାଣିଲି ବି ଅର୍ଥ ଅଟେ ମୋହର ଜନମ। ମୁହିଁ କେବେ ଶିବଙ୍କର ପୂଜା କରେ ନାହିଁ। ଏ ଦେହ ଘେନିଣ ମୁହିଁ ବଞ୍ଚିବି କିମ୍ପାଇଁ। ତୁମ୍ଭର ଯହିଁ ଏତେ ପ୍ରିୟ ଭାବ ଯେ ଜନ୍ମେ। କିଞ୍ଚିତ ବିଧାତା ଦେଇ ନାହିଁ ପରମାଣେ। ନିଜ କର୍ମ ଦୋଷ କାରେ କହିବି ମୁଁ ଯାଇ। ବିରସ ହୋଇଲେ ଏହା କହି ମହାମାଇ। କମଳିନୀ ମନ କଥା ଜାଣି ଚକ୍ରଧର। ବୋଲନ୍ତି ଗୋପ୍ରିୟେ ଶୁଣ ବଚନ ମୋହର। ମହାଦେବ ଯେହି ମୁହିଁ ସେହିଟି ଅଟଇ। ଆମ୍ଭଙ୍କୁ ସେବୁଛ ସଦା ତୁମ୍ଭେ ମହାମାଇ। ଶିବ ସେବା ଫଳ ତୁମ୍ଭେ ପାଉଛ ନିଗର। ଏବେ ସଂଶୟ ତନରୁ ତୁମ୍ଭେ କର ଦୂର। ସଦା ଶିବଙ୍କୁ ଯଦ୍ୟପି କରିବ ପୂଜନ। ମନ ଦେଇ ଶୁଣ ଏବେ ଆମ୍ଭର ବଚନ। ପଦ୍ମ ପୁଷ୍ପ ଆରି ସଦା ଶିବ ସେବା କର। ପୂଜିଲେ ପ୍ରସନ୍ନ ପୁଣି ହୋଇବେ ଶଙ୍କର। 300 ପଦ୍ମ ଫୁଲ ଆଣ ମହାମାଇ। ଭକ୍ତି ଚିତ୍ତେ ପୂଜା କର ସଦା ଶିବ ଯାଇ। ସ୍ୱାମୀଙ୍କ ମୁଖରୁ ଏହା ଶୁଣି ମହାମାଇ। ବିଶ୍ୱନାଥଙ୍କୁ ପୂଜିଲେ ଆନନ୍ଦିତ ହୋଇ। ସତେ ପଦ୍ମ ପଦ୍ମ ଫୁଲ ମହାମାଇ ତୋଳି ନୀତି। ପୂଜା ଶେଷେ ଶିବଙ୍କର ମସ୍ତକେ ଚଢ଼ାନ୍ତି। ସତ ପଦ୍ମ ଶିବ ଶିରେ କମଳିନୀ ଦେଇ। ସଦା ଶିବଙ୍କୁ ପୂଜିଲେ ଆନନ୍ଦିତ ହୋଇ। ଯେଉଁଦିନ 1 ବର୍ଷ ହୋଇଲା ସମ୍ପୂର୍ଣ୍ଣ। ପ୍ରଭାତରୁ ଲକ୍ଷ୍ମୀ ଦେବୀ ଉଠିଲେ ତକ୍ଷଣ। ପଦ୍ମ ପୋଖରୀରେ ଯାଇ ପରବେଶ ହେଲେ। ଶତ ପଦ୍ମ ଫୁଲ ତହୁଁ ତୋଳି ନ ଆଣିଲେ। ପୂଜା ଦ୍ରବ୍ୟମାନ ସର୍ବ ଚାଙ୍ଗୁଡ଼ାରେ ନେଇ। ଶିବ ମନ୍ଦିରେ ମିଳିଲେ ଯାଇ ମହାମାଇ। ଶୁଦ୍ଧ ସନେ ବସି ଯାଏ ଧ୍ୟାନ କରୁଛନ୍ତି। ଏମନ୍ତ ସମୟେ ବାହାରିଣ ପଶୁପତି। ଅଲକ୍ଷ୍ୟରେ ପ୍ରବେଶିଲେ ବିଡ଼ିବାକୁ ମନ। 2 ଗୋଟି ପଦ୍ମ ନେଇ ଗଲେ ଚୋରାଇଣ। ପୂଜା ଶେଷରେ ପଦ୍ମକୁ ଗଣି ଧୀରେ ଧୀରେ। ଚଢ଼ାବନ୍ତି ମହାମାଇ ଶଙ୍କରଙ୍କ ଶିରେ। 2 ଗୋଟି ପଦ୍ମ ପୁଷ୍ପ ଉଣା ହୋଇଗଲା। ମାତାଙ୍କ ମନ ତକ୍ଷଣି ଦୁଃଖିତ ହୋଇଲା।
ଅତ୍ୟନ୍ତ ଦୁଃଖିତ ହୋଇ ଭାଳନ୍ତି ଜନନୀ। ନିର୍ଭୁଲ ଭାବରେ ମୋହି ଆଣିଥିଲି ଗଣି। କେଉଁପରି ଦୁଇ ଗୋଟି ଉଣା ପଡ଼ିଗଲା। ପଥରେ କେହି ନାହାନ୍ତି କି କର୍ମ ହୋଇଲା। କିଏ ସେ ଆଣିଣ ଦେବ ଦୁଇ ଗୋଟି ପଦ୍ମ। ସଂକଳ୍ପ କରିଛି ଦେବା ପାଇଁ ମୃତ ସତ। କର୍ମ ଭଙ୍ଗ ହେବ ଯେବେ ନିଜେ ଉଠି ଯିବି। ମନେ ବିଚାରଇ ଏବେ କି କର୍ମ କରିବି। ଏସନ ବିଚାର ଦେବି ଆନନ୍ଦ ମନରେ। କିଛି କ୍ଷଣ ପଣ ଏକ ଉପାୟ ଚିନ୍ତିଲେ। ଚିନ୍ତିଲେ କୋଳେ ବସାଇ ପ୍ରଭୁ ଭାବଗ୍ରାହୀ। କହୁଥାନ୍ତି ସରେବାର ପରି ତୁମ୍ଭ ଦେହି। ପଦ୍ମ ପୁଷ୍ପ ପରି ତୁମ୍ଭର ଏ ଦୁଇ ସ୍ତନ। ସତ୍ୟ ସତ୍ୟ ଅଟ ଇଏ ପ୍ରଭୁଙ୍କ ବଚନ। ସ୍ତନ ପଦ୍ମେ ଆଜ ମୁହିଁ ପୂଜିବି ଶଙ୍କର। ସନ୍ତୋଷ ହୋଇବେ ନିଜେ ପାର୍ବତୀଙ୍କ ବର। ଏସନ ମନ ମଧ୍ୟରେ ବିଚାର କରିଲେ। ସ୍ତନ ଦୁଇ କାଟିବାକୁ ମନେ ବିଚାରିଲେ। ସ୍ତନ ମୂଳରେ ଜନନୀ ଛୁରୀ ଲଗାଇଲେ। ତତକ୍ଷଣେ ବେନି ସ୍ତନ ତାହାଙ୍କୁ କହିଲେ। ଶୁଣ ଗୋ ଜଗତ ମାତ ବଚନ ଆମ୍ଭର। ଆମ୍ଭର ଜୀବନ ଆଜ ହୋଇଲା ସଫଳ। ମହାପୁଣ୍ୟ ଜାତ ହେଲୁ ତୁମ୍ଭ ଶରୀରରେ। ବିଶ୍ରାମ କରିବୁ ସଦା ଶିବଙ୍କ ଶିରରେ। ମସ୍ତକରୁ ଝରୁଛି ଯାପୁତ ଗଙ୍ଗା ନୀର। ଶୋଭା ପାଉଅଛି ଚନ୍ଦ୍ର ମସ୍ତକେ ଯାହାର। ବାହୁ ବିଜଳରେ ସ୍ନାନ କରିବୁ ଗୋ ନିତ୍ୟ। ସ୍ନାନ କରି ହେବୁ ଆମ୍ଭେ ନିତ୍ୟ ପବିତ୍ର। ଏଣୁ ଭାଗ୍ୟବାନ ଆମ୍ଭେ ତୁମ୍ଭ ଦୁଇ ସ୍ତନ। ଆମ୍ଭ ସମ ନାହିଁ କେହି 14 ଭୁବନ। ସ୍ତନଙ୍କର ବାଣୀ ଶୁଣି ମାତ କମଳିନୀ। କହନ୍ତି ସେ ବୁଛି ଶିବଙ୍କର ପଦବେନି। ତୁମ୍ଭେ ଦୁହେଁ ସଦା ଶିବ ପୂଜିବ ତାଙ୍କର। ସୁପ୍ରସନ୍ନ ହେବେ ମୋହପତି ଉମାବର। ଦେବୀଙ୍କ ମୁଖୁ ଏପରି ବଚନ ଶୁଣିଲେ। ଆମ୍ଭର ବଚନ ମାତ ଶୁଣ ଗୋ ବୋଇଲେ। କଦର୍ଯ୍ୟ ଶିବ ମାତ ତୁମ୍ଭର ଶରୀର। ତୁମ୍ଭଙ୍କୁ ଦେଖି କ୍ରୋଧିବେ ପ୍ରଭୁ ଚକ୍ରଧର। ବୋଲନ୍ତି ଜନନୀ ତାହା ପ୍ରତି ଭୟ ନାହିଁ। ହରିହର ଦୁହେଁ ଏକ ଜାଣିଅଛି ମୁହିଁ। ପଦ୍ମ ଅନେକ ରହିଛି ଏ ମୋହର ଦେହି। ଶ୍ରୀହରିଙ୍କୁ ତ ଶିବଇଁ ସେହି ପଦ୍ମ ଦେଇ। ଏବେ ବେନି ସ୍ତନ ତୁମ୍ଭେ ପୂଜ ହେ ଶଙ୍କର। ମନୋକାମନା ପୂରଣ ହୋଇବ ମୋହର। ଖୁର ଧରି ମହାମାଇ ନିଜ ବେନି ସ୍ତନ। ପ୍ରଥମରେ ବାମ ସ୍ତନ କଲେ କରତନ। ସ୍ତନ ପଦ୍ମକୁ କରାଟି ଆନନ୍ଦ ମନରେ। ଚଢ଼ାଇଲେ ତାହା ନେଇ ଶିବଙ୍କ ଶିରରେ। ତଦୁତାରେ କାଟିବାର ପାଇଁ ଆର ସ୍ତନ। ନିର୍ଭୟରେ ବିଚାରନ୍ତି ଖୁରକୁ ଧରିଣ। ଦୃଢ଼ ଭକତି ତାଙ୍କର ଦେଖି ଦେବହର। ସ୍ୱରୂପ ଧରି ମିଳିଲେ ସମ୍ମୁଖେ ତାଙ୍କର। ପ୍ରସନ୍ନ ହୋଇଲି ତୁମ୍ଭ ପଣ ମହାସତୀ। କ୍ଷୁର ଲକ୍ଷ୍ମୀଙ୍କ ହସ୍ତରୁ ଘେନିଲେ ସମ୍ପ୍ରତି। ଶାନ୍ତ ମୂରତି ଧରିଣ ପ୍ରଭୁ ଭାହେଲେ। ରଜତ ଗିରି ସଦୃଶ ଶୋଭା ବିକଶିଲେ। ଜଟା ଜୁଟ ପିଙ୍ଗଳ ଯେ ବରନ ଅଟଇ। ପବିତ୍ର ଜାହ୍ନବୀ ତହିଁ ଝରି ପଡ଼ୁଥାଇ। ଆଭାଲ ଲୋଚନ ଶିରେ ଚନ୍ଦ୍ର ବିରାଜଇ। ନିରିମଳ ତେଜ ତାଙ୍କ ଝଟକି ଦିଶଇ। କଟି ଦେଶେ ସୁରଚିର ଦିଶେ ବ୍ୟାଘ୍ରାମ୍ବର। ଯଜ୍ଞସୂତ୍ର କନ୍ଧେ ଦିଶୁଅଛଇ ସୁନ୍ଦର। ତ୍ରିଶୂଳ ଡମ୍ବରୁ ଦିଶୁଅଛି ଶୋଭାବନ। 10 ଆୟୁଧ ତାଙ୍କର ଦିଶଇ ଯତନ। ଏସନ ସ୍ୱରୂପ ଦେଖି ସଦା ଶିବଙ୍କର।
ସ୍ତୁତି ଆରମ୍ଭିଲେ ମାତ ଯୋଡ଼ିବେନି କର। ନମସ୍ତେ ଶ୍ରୀ ସଦାଶିବ ଦେବ ପଞ୍ଚାନନ। ପାର୍ବତୀ ସଦା ସେବନ୍ତି ଯାହାଙ୍କ ଚରଣ। ଯାର ନାମ ଗାନ କଲେ ଦୂରେ ଦୁଃଖ ମାନ। ଯୋଗାଜନ ମାନେ ନିତ୍ୟ ଭାଜନ୍ତି ଯା ନାମ। ଯେଉଁ ଭୂତନାଥ ଅର୍ଦ୍ଧ ଅଙ୍ଗ ହରିଙ୍କର। ସେ ପ୍ରଭୁଙ୍କ ପଦର ଯେ କୋଟି ନମସ୍କାର। ପ୍ରଳୟ ସୃଷ୍ଟି ସଂହାର କର୍ତ୍ତା ହେଇ ସାନ। ଝାର ନାରୀ ତୁମ୍ଭେ ଭାବ ପାରେନି ଜାଣିଣ। 33 କୋଟି ଅମର ଇନ୍ଦ୍ର ଯେ ସଙ୍ଗରେ। ସଦା ଆଶ୍ରୟ କରିଥାନ୍ତି ଚରଣ ତୁମ୍ଭରେ। ଯୋଗୀ କୋ ଦୁର୍ଲଭ ତୁମ୍ଭେ ଦେବ ଦେବହର। ଶାନ୍ତ ହୁଅ ପୂଜା ଘେନ କ୍ରୋଧ ଶାନ୍ତ କର। ଲକ୍ଷ୍ମୀଙ୍କ ମୁଖରୁ ଶୁଣି ଏସ ନକ ଗିର। ଆନନ୍ଦ ହଇଣ ତାଙ୍କୁ କହନ୍ତି ଶଙ୍କର। ଜଗତର ମାତ ତୁମ୍ଭେ ବିଷ୍ଣୁ ପାଟରାଣୀ। ସନ୍ତୋଷ ହୋଇଲି ପୂଜା ଦେଲ କମଳିନୀ। ସୁପ୍ରସନ୍ନ ହୋଇ ମାଗ ହେଉଅଛି ବର। ପୁରୁଷ ହେ ମନର ଅଭୀଷ୍ଟ ତୁମ୍ଭର। ସ୍ୱପ୍ନା କୋଟି ଜୀବରୁ କରି ଯେ ପଡ଼ିଦାନ। ଜଗତ ମାତାଙ୍କ ନାମ ବହିବ ଆପଣ। ପୂଜିବେ ସକଳ ଜୀବ ତୁମ୍ଭଙ୍କୁ ସଂସାରେ। ଅନ୍ନ ବସ୍ତ୍ରେ ସୁଖୀ ହେବେ ପୂଜିଲେ ବିଧିରେ। ଯେପରି ଭକ୍ତିରେ ମୋତେ କରିଲ ପୂଜନ। ଯୁଗ ଯୁଗ ପାଇଁ ରୁହ ହୋଇଣ ଲେଖନ। ସ୍ତନ କାଟି କରି ମୋତେ ସମର୍ପଣ ଦେଲ। ସେ ଅଂଶରେ ଜନମିବ ବୃକ୍ଷ ଏକେ ବେଲ। ସେ ବିଲ ବୃକ୍ଷର ପତ୍ରେ ପୂଜିବ ଯେ ଜନ। ତାହାର ମନ ଅଭୀଷ୍ଟ ହୋଇବ ପୂରଣ। ସ୍ୱର୍ଣ୍ଣ ପଦ୍ମ ସ୍ୱର୍ଣ୍ଣ ଚମ୍ପକରେ ପୂଜା କଲେ। ସେ ପୂଜା ସମାନ ଦୁହେଁ ବିଲ୍ୱପତ୍ର ତୁଲେ। ଯେ ବଣ ସ୍ତନ କାଟିଣ ଚଢ଼ାଇଲେ ଶିରେ। ପୁନଶ୍ଚ ସେ ରହି ଯାଉ ପୂର୍ବ ପରକାରେ। ଏସନ ଆଜ୍ଞା ଦିଅନ୍ତେ ଦେବ ଦେବହର। ପୂର୍ବ ପ୍ରକାରେ ଲାଗିଲା ସ୍ତନ ତାହାଙ୍କର। ପୂର୍ବ ସତ ଗୁଣ ଶୋଭା ଧାରଣ କରିଲେ। ବେନିକର ଯୋଡ଼ି ମହାମାୟୀଙ୍କୁ ସେବିଲେ। ସନ୍ତୁଷ୍ଟ ହୋଇଲେ ତହିଁ ଉମା ପ୍ରାଣ ଧନ। ବୋଇଲେ ଯା ଇଚ୍ଛା ବର ଏବେ ମାଗି ଘେନ। ଜଗତ ମାତ ବୋଲନ୍ତି କି ମାଗିବି ବର। ମନ ରହିଥାଉ ସଦା ଶ୍ରୀପଦେ ତୁମ୍ଭର। ତଥାସ୍ତୁ କହିଣ ଦେବ ଦେବ ପଞ୍ଚାନନ। ତତକ୍ଷଣି ସେ ସ୍ଥାନରୁ ହୋଇଲେ ଉଭାନ। ଆନ କଥା ଶୁଣ ଏବେ ସର୍ବ ଋଷିଗଣ। କୈଳାସବାସୀ ହୋଇଗଲେ ଅନ୍ତର୍ଧ୍ୟାନ। ଶିବଲିଙ୍ଗ ପରେ ଯେଉଁ ସ୍ତନ ପଦ୍ମ ଥିଲା। ସେହି ସ୍ତନ ପଦ୍ମ ଗୋଟି ବିଲ୍ୱ ବୃକ୍ଷ ହେଲା। ସେ ପାଦପ ଗୋଟି ଯହୁଁ ଜନମ ହୋଇଲା। ପତ୍ର ପଲ୍ଲକିତ ହୋଇ ସୁନ୍ଦର ଦିଶିଲା। ଜାଣିଣ ଇନ୍ଦ୍ରାଦି ସଙ୍ଗେ ଅମରଙ୍କୁ ଧରି। ପଦ୍ମଜନି ସେ ବୃକ୍ଷର ପାଶେ ଗଲେ ମିଳି। ହରି ହରି ବୃକ୍ଷ ନିକଟରେ ପ୍ରବେଶିଲେ। ଯକ୍ଷ କିନ୍ନର ଅସୁରେ ପରବେଶ ହେଲେ। ଋଷିଗଣ ସିନ୍ଧ ସାଧ୍ୟ ଆଦି ବସୁଗଣ। ସେ ବୃକ୍ଷ ନିକଟେ ଆସି ମିଳିଲେ ବହନ। ସର୍ବେ ରୁଣ୍ଡ ହୋଇ ତହିଁ କଲେ ନିରୀକ୍ଷଣ। ବିଲ୍ୱ ବୃକ୍ଷ ଦିଶୁଅଛି ଅତି ଶୋଭାବନ। ତହିଁରେ ତ୍ରିଶାଖା ପତ୍ର ମାନ ଅଛି ପୂର୍ଣ୍ଣ। ଦିବ୍ୟ ସୁବାସରେ ମନ କରଇ ହରଣ। ତହୁଁ ବିଧାତା କହନ୍ତି ବୃକ୍ଷର ଜନମ। ଶ୍ରବଣ କରି ଅମରେ ନମିଲେ ତକ୍ଷଣ। ଚକ୍ରଧର କହୁଛନ୍ତି ମନ ଦେଇ ଶୁଣ। କହିଦେବା ତୁମ୍ଭଙ୍କୁ ଏ ବୃକ୍ଷର ଯା ନାମ। ମାଲୋର ବିଲୋକ ଶାଣ୍ଡିଲ୍ୟ ସେଲୁଷ ଶ୍ରୀଫଳ। କୋମଳ ଛେଦ ଧ୍ରୁମାକ୍ଷ ବିଷ୍ଣୁ ଦେବ ଘର। ଶ୍ରାଦ୍ଧ ଦେବ ତୀର୍ଥ ଦେବ ପ୍ରିୟ ଶିବଙ୍କର।
ତ୍ରିନୟନ ଶୁକ୍ଳବର୍ଣ୍ଣ ପାପଘ୍ନ ସକଳ ବିଜୟ ସଂଯମୀ ପୁଣ୍ୟଧାମ ବରଜନ। ଏହିପରି ଏ ବୃକ୍ଷର ଏକବିଂଶ ନାମ, ଯେହି ନାମକୁ ଜପ କରେ ପ୍ରତିଦିନ, ଅନ୍ତେ ସେ ପ୍ରାଣୀ ବୈକୁଣ୍ଠେ କରିବ ଗମନ। ବୃକ୍ଷ ଚତୁର୍ପାର୍ଶ୍ୱେ ଜାଣ ଏକ ଶତହସ୍ତ, ପବିତ୍ର କ୍ଷେତ୍ର ଅଟଇ ଶୁଣ ଦୈବତ। ଯେଉଁ ଶାଖା ତିନି ଗୋଟି ପତ୍ରରେ ଅଛଇ, ହରିହର ବ୍ରହ୍ମା ବୋଲି ତାକୁ ମଣି ବଇଁ। ମଧ୍ୟ ଶାଖା ସଦାଶିବ ବିଧାତା ନାମରେ, ଦକ୍ଷିଣ ଶାଖା ମୁଁ ସ୍ୱୟଂ ରଖିବ ମନରେ। ନିଚେଇବ ଏକାଉଣୁ ଏ ବୃକ୍ଷର ଛାଇ, ନ କୋଦିବ ବିଲ୍ୱପତ୍ର ମନେ ରଖିଥାଇ। ଶୋଭପଣ ବହି ଯେଉଁ ଅଜ୍ଞାନୀ କରିବ, ଅଳ୍ପାୟୁ ହଇଣ ସେହି ଜୀବନ ହାରିବ। ଏହି ବିଲ୍ୱପତ୍ର ଦେଇ ପୂଜିଲେ ଶଙ୍କର, ଲଭିବ ସେ ଜନ କୋଟି କନ୍ୟାଦାନ ଫଳ। ସହସ୍ର ପଦ୍ମ ଦେଇ ନ ପୂଜିଲେ ଶଙ୍କର, ନହିବ ଯେ ବିଲ୍ୱପତ୍ର ପୂଜନର ଫଳ। ଶୁଦ୍ଧ ପତ୍ର ଭାବେ ବିଲ୍ୱପତ୍ର ତୋଳିବ, ତର ତର ହୋଇ ଶାଖା ତା ଭାଙ୍ଗି ନ ଦେବ। ବିଲ୍ୱ ବୃକ୍ଷର ଡାଳ ଯେ ଜନ ଯେ ଭାଙ୍ଗଇ, ସଦାଶିବଙ୍କ ଶ୍ରୀଅଙ୍ଗ ଛେଦନ କରଇ। କେବଳ ସୂର୍ଯ୍ୟଙ୍କୁ ଛାଡ଼ି ଅନ୍ୟ ଦେବଗଣ, ବିଲ୍ୱପତ୍ର ଦେଇ କରିବ ପୂଜନ। ପଞ୍ଚ ସପ୍ତ ବିଲ୍ୱ ବୃକ୍ଷ ଯହିଁ ରହିଥିବ, ତହିଁ ବାସ କରିଥାନ୍ତି ଉମା ସଦାଶିବ। କାଶୀ କ୍ଷେତ୍ର ପରି ବିଲ୍ୱ ବନଟି ଅଟଇ, ତହିଁ ବାସ କରିଥାନ୍ତି ପ୍ରଭୁ ଉମା ସାଇଁ। ଏକର ମାଲୁର ବୃକ୍ଷ ଯହିଁ ରହିଥିବ, ଲିଙ୍ଗ ରୂପ ଧରି ତହିଁ ଥାନ୍ତି ସଦାଶିବ। ଯେଉଁ ନାରୀ ବିଲ୍ୱ ମୂଳେ ତପ ଆଚରଣ, କରେ ଅଚିରେ ପୁରଇ ତାର ମନସ୍କାମ। ଯାହାର ବାଡ଼ିରେ ବିଲ୍ୱ ବୃକ୍ଷ ବିଦ୍ୟମାନ, ସକଳ ବିପଦ ତାର ଯାଏ ଦୂରେଇଣ। ଗୃହର ଈଶାନ କୋଣେ ମାଲୁର ବୃକ୍ଷକୁ, ଆଣି ଯତନ କରିଣ ଲଗାଇବ ତାକୁ। ସେ ବୃକ୍ଷ ଯୋଗୁଁ ବିପଦ କେବେ ନ ପଡ଼ଇ, ପୂର୍ବ ଦିଗେ ଥିଲେ ସଦା ସମ୍ପଦ ମିଳଇ। ଦକ୍ଷିଣ ଦିଗରେ ଅପମୃତ୍ୟୁ କରେ ନିବାରଣ, ପଶ୍ଚିମେ ଥିଲେ ଉତ୍ତମ ସୌଭାଗ୍ୟ ଯେ ଜାଣ। ବିଲ୍ୱ ବୃକ୍ଷ ରହିଥିଲେ ଗୃହର ଉଭରେ, ସକଳ ଐଶ୍ୱର୍ଯ୍ୟ ମିଳେ ତାହାର ହସ୍ତରେ। ଶ୍ମଶାନେ ଅରଣ୍ୟେ କିବା ନଦୀର କୂଳରେ, ଉତ୍ତମ ବିଲ୍ୱ ବୃକ୍ଷ ପଡ଼ିଲେ ଯେ ନେତ୍ରରେ। ଉତ୍ତମ ପବିତ୍ର ସ୍ଥାନ ସେହିଟି ଅଟଇ, ତହିଁ ଧ୍ୟାନ କଲେ ଯୋଗ ସିଦ୍ଧ ହୋଇଥାଇ। ବିଲ୍ୱ ବୃକ୍ଷ ପୋତି କରି ନିଜ ଗଣାରେ, ଶିବ ଜ୍ଞାନ କରି ଯେବେ ପୂଜିବ ଭକ୍ତିରେ। ସେ ପୂଜାରେ ସଦାଶିବ ସନ୍ତୋଷ ହୋଇବେ, ସକଳ ସିଦ୍ଧି ଲଭିବ ତାହାଙ୍କ ପ୍ରଭାବେ। ବୈଶାଖ ମାସରେ ବିଲ୍ୱପତ୍ର ଘେନି ଯିବ, ଭକ୍ତି ଭରେ ସଦାଶିବ ପୂଜନ କରିବ। ଲକ୍ଷେ କଧେ ନୁହ ଦାନ ଫଳ ମିଳିଥାଇ, ଅନ୍ତେ ଶିବ ଆନଳ ସେହୁ ଗମନ କରଇ। ମଧ୍ୟାହ୍ନେ ଯେ ବିଲ୍ୱ ବୃକ୍ଷ କରେ ପଦାର୍ପଣ, ଯେହୁ ପ୍ରଦକ୍ଷିଣ ଫଳ ଲଭେ ସେହି ଜନ। ବିଲ୍ୱ ବୃକ୍ଷ ନଛେଦିଣ ବିକ୍ରି ନ କରିବ, ବିକ୍ରି କଲେ ପାତକୀରେ ଗଣନ ହୋଇବ। ବିଲ୍ୱ ବୃକ୍ଷ ଛେଦନ ଯେ ଯଜ୍ଞର ନିମିତ୍ତ, ମହାଦୋଷୀ ମଧ୍ୟ ସେହୁ ହୋଇବ ଗଣିତ। ବିଲ୍ୱ ଚନ୍ଦନକୁ ଘୋରି ମାଥେ ଲଗାଇବ, ଶର୍ମନ ଦଣ୍ଡରୁ ପ୍ରାଣୀ ଉଦ୍ଧାର ପାଇବ। ଶିବଙ୍କୁ ମାଲୁର ଫଳ କଲେ ଅର୍ପଣ, ପୁଣ୍ୟବାନଙ୍କ ମଧ୍ୟରେ ଗଣା ହେ ସେ ଜନ। ସନ୍ତୋଷ ହୋଇବେ ପିତୃଗଣ ତା ଉପରେ,
एकथा कहले हरि शुणन्ति अमरे मंत्र पठन पूर्वक वृक्ष को न मिले सकल देवे वृक्ष को नमस्कार कले वैकुंठ पुण विजे जगत जीवन धाता जशोवंती पुरे करिले गमन सदाशिव हरसरे कैलास को गले अमरपुरे प्रवेश से होइले ए बिलो वृक्ष चरित अत्यंत पवित्र श्रवण करिले पाप होइब मुक्त दिन बुद्धिमंत हस्ते लेखनी धरिण श्री शिव पुराण नित्य करई लेखन।